ବର୍ଷାରେ ବେହାଲ ପୁରା ଭାରତ। ହିମାଚଳରେ ପୁଣି ବାଦଲ ଫଟା ବର୍ଷା ଦେଖିବାକୁ ମିଳିଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଏବେ ଗୁରୁତର ହୋଇଛନ୍ତି। ତେବେ ଯାହା ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିବା ବି କଷ୍ଟସାଧ୍ୟ ହେଉଛି। ଉତ୍ତର ଭାରତ ବିଶେଷ କରି ହିମାଚଳ ପ୍ରଦେଶରେ ମୃତ୍ୟୁ ରଚୁଛି ଏବେ ବର୍ଷା। କିଛି ଦିନର ବ୍ୟବଧାନ ପରେ କୁଲୁ ଜିଲ୍ଲାରେ ପୁଣି ବାଦଲ ଫଟା ବର୍ଷା ବିପଦ କରିଛି, ଫଳରେ ଭୟଙ୍କର ଜଳସ୍ରୋତରେ ଭାସିଯାଇଛି 9ଟି ଗାଡ଼ି। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 23 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରିକି ଉଦ୍ଧାର କାର୍ଯ୍ୟ ପାଇଁ ଥିବା ସେନାର ଅସ୍ଥାୟୀ ଶିବିର ମଧ୍ୟ ଅଧା ବୁଡ଼ିଯାଇଥିବା ଦେଖିବାକୁ ମିଳିଛି। ସୂଚନା ରହିଛି ମନାଲି ବିଧାନସଭା କ୍ଷେତ୍ରର କାଇସ ଓ ସେଉବାଗରେ ବାଦଲ ଫଟା ବର୍ଷା ହେବାରୁ ଅନେକ ଘର ଭାସିଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ପୁଲିସ ଟିମ୍ ବାହାରିଥିଲେ ବି ଜାତୀୟ ରାଜପଥ ଭାସିଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବି ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।